ଲୋକ କୁହନ୍ତି ଗରମ ଗୋଟେ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିବା ପାଇଁ କିଏ କୁଲର୍ ଖୋଜିଲା, ଆଉ କିଏ ଏସି ବି ଖୋଜିଲା, ଆଉ କିଏ ଫ୍ୟାନ୍ର ବି ଇସ୍ତେମାଲ କଲା। କିନ୍ତୁ ଲୋକମାନେ ମଶାକୁ ବି ଗୋଟେ ପ୍ରୋବ୍ଲେମ୍ ବୋଲି ଭାବନ୍ତି। କିନ୍ତୁ ସେଇ ପ୍ରୋବ୍ଲେମ୍ର କିଏ ଜଣେ ସଲ୍ୟୁସନ୍ ବାହାର କଲା ଆଉ ତାକୁ ବିକ୍ରି କଲା। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ପ୍ରତି ଘରେ ଅଲ୍ ଆଉଟ୍ ଅଛି। ଆପଣମାନେ ଜାଣିନଥିବେ, ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିଥିବା କମ୍ପାନୀ ମାନେ କେତେ ଟଙ୍କା କମାଉଛନ୍ତି, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦୀପ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ଏ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, ଏ ଭିଡ଼ିଓଟିକୁ ସମସ୍ତେ ଦେଖିବା ଜରୁରୀ। ଏ ଭିଡ଼ିଓଟି ହେଉଛି ପ୍ରୋବ୍ଲେମରୁ ଆମେ କେମିତି ଆଗକୁ ବଢ଼ିବା। ଚାଲନ୍ତୁ, ଆଉ ଡେରି ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ, ଦୁଃଖ ଅଛି ଆଉ ସମସ୍ୟା ଅଛି, ତାହେଲେ ତାକୁ କଂଗ୍ରାଚୁଲେସନ କରନ୍ତୁ। ଆପଣ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଇଏ ଗୋଟେ ଅପରଚୁନିଟି, ଇଏ ଆପଣଙ୍କ ପାଇଁ ଗୋଟେ ମୌକା। ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମ ଆଉ ଦୁଃଖ ଅଛି? ଆପଣମାନେ ମନେ ରଖନ୍ତୁ, ଇଏ ଗୋଟେ ପ୍ରୋବ୍ଲେମ ଆଉ ଦୁଃଖ ନୁହେଁ, ଇଏ ଗୋଟେ ସିଚୁଏସନ। ଏଥିରେ ଆପଣଙ୍କୁ ବୁଝିବାର ଅଛି। ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଅଛି, ତାହେଲେ ଆପଣଙ୍କୁ ତାର ସଲ୍ୟୁସନ ବାହାର କରିବାକୁ ପଡ଼ିବ। ପ୍ରତି ମଣିଷର କିଛି ନା କିଛି ଜରୁରତ ବା ଦରକାର ଥାଏ। ସେଥିପାଇଁ ପ୍ରୋବ୍ଲେମ ବା ସମସ୍ୟା ଆସିଥାଏ। ଆମର ଦରକାର ଥିଲା ବୋଲି ତ ଇଲେକ୍ଟ୍ରିକ୍ ବଲ୍, ଟେଲିଫୋନ, ରେଡ଼ିଓ, ଟିଭି ଆଉ ଇଣ୍ଟରନେଟ୍, କମ୍ପ୍ୟୁଟର, ଏରୋପ୍ଲେନ୍ ଆବିଷ୍କାର ହେଲା। ଯଦି ଏଇ ସବୁ ଜିନିଷ ଆମର ଦରକାର ନଥାନ୍ତା, ତାହେଲେ ଆକୁ ଆମେ କେବେ ବି ଖୋଜି ନଥାନ୍ତେ। ଦୁନିଆରେ ବା ଆମ ଜୀବନରେ ପ୍ରୋବ୍ଲେମ ବା ସମସ୍ୟା ନ ଆସିବ, ଆମେ କୌଣସି ଜିନିଷକୁ ଖୋଜିବାନି ବା ନୂଆ ଜିନିଷର ଆବିଷ୍କାର ହବନି। ଆବଶ୍ୟକର ଅର୍ଥ ହେଲା ଜରୁରତ ବା କିଛି ଜିନିଷର ଦରକାର ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନୂଆ ଜିନିଷରେ କିଛି ପ୍ରୋବ୍ଲେମ କ୍ରିଏଟ୍ ହୋଇଥାଏ। ଯଦି ଆମର କିଛି ଜିନିଷର ଆବଶ୍ୟକ ଅଛି ଆଉ ଦରକାର ଅଛି, ଏହାର ମତଲବ ପ୍ରୋବ୍ଲେମ। ଆଉ ସେଥିରେ ପ୍ରୋବ୍ଲେମ ଅଛି ତ ଶୀଘ୍ର କିଛି ଏହାର ସଲ୍ୟୁସନ ବାହାର କରିବା ଦରକାର, ଏହାର ସଲ୍ୟୁସନ ଖୋଜିବା ଦରକାର। ହୋଇପାରେ ଆଜି ଯୋଉ ପ୍ରୋବ୍ଲେମରେ ଆପଣ ଫେସ୍ କରୁଛନ୍ତି, ଏ ଦୁନିଆର ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଏମିତି ପ୍ରୋବ୍ଲେମ ଫେସ୍ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଯେମିତି ରିଅଲାଇଜ କରିପାରିବେ। ଯେତେବେଳେ ୟୁଟ୍ୟୁବ ନଥିଲା, ଏଇ ସବୁ ପ୍ରୋବ୍ଲେମ ଥିଲା ଲୋକଙ୍କର। ଲୋକମାନଙ୍କ ଭିତରେ ଟ୍ୟାଲେଣ୍ଟ ବା ଆର୍ଟ ସେମାନେ ଚାହୁଁଥିଲେ ଲୋକଙ୍କ ସାମ୍ନାରେ ଆଣିବାକୁ। ସେତେବେଳେ ଟାଇମ୍ ଥିଲା ଖାଲି ଟିଭିର। ଆଉ ସେତେବେଳେ ଲୋକଙ୍କ ସାମ୍ନାକୁ ଟିଭିରେ ଆସି ନିଜର ଟ୍ୟାଲେଣ୍ଟ ଦେଖାଇବା ଏତେ ସହଜ ନଥିଲା। ଆଉ ଆଜି ୟୁଟ୍ୟୁବ ଆସିଗଲା। ହଜାର ହଜାର, ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ଟ୍ୟାଲେଣ୍ଟ ଦେଖାଇଲେ, କିନ୍ତୁ ଏକଦମ ଫ୍ରିରେ। ଆଉ ଆସ, ଚ୍ୟାନେଲ ବନାଅ ଆଉ ଟ୍ୟାଲେଣ୍ଟ ଶୋ କର। ଆଉ ଆପଣ ଯଦି ଠିକ୍ ଏହିପରି କିଛି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ଆପଣ ନିଜେ ପ୍ରୋବ୍ଲେମର ସଲ୍ୟୁସନ ବାହାର କରନ୍ତୁ, କାରଣ ନିଜକୁ ହିଁ ସଲ୍ୟୁସନ ବାହାର କରିବାକୁ ପଡ଼ିବ। ବନ୍ଧୁ, ଆପଣ ପୁରା ଧ୍ୟାନରେ ଦେଖନ୍ତୁ। ଏ ଦୁନିଆରେ ଯେକୌଣସି ଲୋକ କାମ କରୁଛନ୍ତି, ସେ ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କାମ କରୁଛନ୍ତି। ଇଏ ତ ଗଲା ବଡ଼ ଏକ୍ଜାମ୍ପଲ। ଯଦି ବନ୍ଧୁ, ମୁଁ ଆପଣଙ୍କ ଜୀବନର କଥା କହେ ଆଉ ଆପଣଙ୍କ ଜୀବନରେ ଯେତେ ପ୍ରୋବ୍ଲେମ ଅଛି, ଯଦି ଆପଣ ଚାହାନ୍ତି ସଲ୍ୟୁସନ ବାହାର କରିପାରିବେ। କିନ୍ତୁ ଆପଣ ବାହାର କରୁନାହାନ୍ତି। କାହିଁକି ବାହାର କରୁନାହାନ୍ତି ଜାଣିଛନ୍ତି ବନ୍ଧୁ? କାରଣ ଆପଣଙ୍କ ଧ୍ୟାନ ଆ ଉପରେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଇଣ୍ଡିଆରେ କିଛି ବର୍ଷ ପୂର୍ବରୁ ଇଣ୍ଟରନେଟର ବହୁତ ବଡ଼ ପ୍ରୋବ୍ଲେମ ଥିଲା ଆଉ ବହୁତ ମହଙ୍ଗା ମଧ୍ୟ ଥିଲା ଆଉ ଇଣ୍ଟରନେଟ ମଧ୍ୟ ବହୁତ ସ୍ଲୋ ଚାଲୁଥିଲା। ସମସ୍ତଙ୍କୁ ଲାଗୁଥିଲା, ଯଦି କିଏ ଏହି ପ୍ରୋବ୍ଲେମର ସଲ୍ୟୁସନ ବାହାର କରିଦେବ, ତାହେଲେ ସେ ମାର୍କେଟକୁ ପୁରା ଦୋହଲାଇ ଦେବ। ଆଉ ସମସ୍ତେ ଜାଣିଛନ୍ତି କି ଜିଓ ଆମ ପାଖରେ ଅଛି। ଆଉ ଜିଓ ଯେତେବେଳେ ଆସିଲା, ଲୋକେ ତାକୁ ଏତେ ପସନ୍ଦ କଲେ ଆଉ ଜିଓ ଏତେ ଜୋରରେ ଆଗକୁ ବଢ଼ିଲା, ଆଉ କେହି ବି ଅନ୍ଦାଜ ଲଗେଇ ପାରିଲେନି। ସବୁଠାରୁ ବଡ଼ କଥା ଜାଣିଛନ୍ତି, ଜିଓ ଏତେ କମ ଟାଇମରେ ଏତେ ଆଡ଼େ ଖେଳିଗଲା କି ପ୍ରୋବ୍ଲେମ ତ ବହୁତ ବଡ଼ ଥିଲା ଆଉ ନେଟରେ ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ ଆଣିଥିଲା। ଆଉ ଯେତେ ବଡ଼ ସଲ୍ୟୁସନ ହବ, ଆଉ ସେତେ ବଡ଼ କାମୟାବ ହେବ। ଏତେ ସବୁ ପରେ ବି ଆପଣଙ୍କର ଡାଉଟ୍ ହେବ କି ସାର୍, ଏ ତ ସବୁ ଠିକ୍ ଅଛି, କିନ୍ତୁ ଯଦି ଆପଣ ମୋ ଜିନ୍ଦଗି ଦେଖିବେ, ତାପରେ ଆପଣଙ୍କୁ ଜଣା ପଡ଼ିବ। ବହୁତ ସାରା ଲୋକ ଏ ଭିଡ଼ିଓକୁ ଦେଖୁଛନ୍ତି। ବହୁତ ଲୋକ ଏ କମେଣ୍ଟ ଆଉ ମେସେଜ କରିଥାନ୍ତି ଆଉ ଏ କମେଣ୍ଟ ଆଉ ମେସେଜକୁ ମୁଁ ମଧ୍ୟ ପଢ଼ିଥାଏ। ବହୁତ ଏମିତି ଲୋକ ଅଛନ୍ତି ଯାହା ତାଙ୍କ ଜୀବନରେ ବହୁତ ପ୍ରୋବ୍ଲେମ ଅଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ଏଇ କଥା ଭଲ ଲାଗୁ କିମ୍ବା ଭଲ ନ ଲାଗୁ, ସତ କଥା ଏଇଆ କି ଯଦି ଆପଣଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ ଅଛି ବା ଆସୁଛି, ତାହେଲେ ତାକୁ ବୁଝି ସୁଝି ଧୀରେ ସୁସ୍ଥେ ଏଇ ପ୍ରୋବ୍ଲେମର ସଲ୍ୟୁସନ ବାହାର କରନ୍ତୁ। ବନ୍ଧୁ, ମୁଁ ଶେଷରେ ଗୋଟିଏ କଥା କହିବି। ଯେଉଁ ମଣିଷ ନିଜର ପୁରା ଧ୍ୟାନକୁ ସେଇ ଜାଗାରେ ରଖି ଆଉ ସେଇ ଜାଗାରେ ଲଗାଏ ଆଉ ସେଇ ପ୍ରୋବ୍ଲେମକୁ ନଜରରେ ନ ଆଣି ତାକୁ ଭଲ ଭାବରେ ଭାବିଚିନ୍ତି କରି ପ୍ରୋବ୍ଲେମର ସଲ୍ୟୁସନ ବାହାର କରନ୍ତି। ସଲ୍ୟୁସନକୁ ବାହାର କରିସାରିବା ପରେ ଆମେ ଭାବିବାନି କି ଖାଲି ପଇସା କମେଇବା। ପଇସା କମାଇବା ସାଥେ ସାଥେ ଆମେ ବହୁତ ଲୋକଙ୍କର ସାହାଯ୍ୟ କରିବା। ଯଦି ଆପଣଙ୍କ ପାଖରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ତାହେଲେ ଭାବନ୍ତୁ କି ଆପଣଙ୍କ ପାଖରେ ବହୁତ ବଡ଼ ଅପରଚୁନିଟି ଅଛି। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଏଇଭଳିଆ ସକାରାତ୍ମକ ମୋଟିଭେସନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପ୍ରଦୀପ ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।